ବାପା ମାଛରା କହିବ ରାନ୍ଧିଦେବେ। ବାହାରିଲୁ ଆମେ ହିଙ୍ଗୁଳା ପୂଜା ଦେଖି କହିଦିଅ ଟିକେ ଟାଟା କରିଦିଅ। ଫାଇନାଲି ତେଲ ପକେଇବା ପାଇଁ ଆସିଗଲୁ। ଦେଖନ୍ତୁ ତେଲ ପକେଇଦେଲୁ ଆମର ତେଲ ଟାଙ୍କିରେ। ଦେଖନ୍ତୁ ତେଲ ପକେଇଦେଲୁ। ତେଲ ପକେଇକି ଆମେ ଏଠୁ ଦେଖନ୍ତୁ ବାହାରିଲୁ। ଆଉ ପାଗେଳି ମୋର ଆଉ ସିଆନ୍ ଭାଇ ବାହାରିଲୁ। ଆଉ ଫାଇନାଲି ଦେଖନ୍ତୁ ଆମେ ପହଞ୍ଚିଗଲୁ ହିଙ୍ଗୁଳା ପୂଜା। ବହୁତ ରସ୍ ଦେଖନ୍ତୁ କେତେ ବାଇକ୍ ପୁରା ପଛକୁ ପଛ। ତାପରେ ପହଞ୍ଚିଗଲୁ ପୁରା ଲୋକ ଭାଇ ପୁରା ବହୁତ ଲୋକ ଦେଖନ୍ତୁ କେତେ ବାଇକ୍ ଛିଡ଼ା ହେଇଛି ଏକାଠି ଏକାଠି। ଭାଇ ବାଇକ୍ ଚିହ୍ନିବା ବି ବହୁତ କଷ୍ଟ। ପୁରା ବହୁତ ଲକ୍ଷ ଲକ୍ଷ ଲୋକ ଭାଇ ଲକ୍ଷ ଲକ୍ଷ ବାଇକ୍। ଆମ ମା ହିଙ୍ଗୁଳା ପୂଜା ପ୍ରସିଦ୍ଧ ତାଳଚେର ଏଠିକି ଭାଇ ସମସ୍ତେ ଆସନ୍ତି ଦେଖି। ତାପରେ ଦେଖନ୍ତୁ ଫାଇନାଲି ଆସିଗଲୁ ଯେଉଁ ଟିକା ଲଗେଇବାକୁ। ଦେଖନ୍ତୁ ବାଇକ୍ ରଖି ଆସିଲା ପରେ ଟିକା ମୁଁ ଲଗେଇଲି। ସିଆନ୍ ଡରୁଥିଲା ଲଗେଇବାକୁ ସେଥିପାଇଁ ମୁଁ ଲଗେଇଲି। ଆଉ ସେ ଅନଉଛି ଖାଲି ଏମିତି ଇଆଡ଼େ ସିଆଡ଼େ ଅନଉଛି ଖାଲି ଦେଖନ୍ତୁ। ତାପରେ ମୁଁ ପାଗେଳି କହିଲି ପାଗେଳି ବି ଲଗେଇଦେ ଠାକୁରଙ୍କର ଆମର ତିଳକ ଠାକୁରଙ୍କୁ ଲଗେଇଦେଲି। ସେ ଲଗେଇଲା ମୁଁ ବି ଲଗେଇଲି ଠାକୁରଙ୍କର। ତାକୁ ପଚାରିଲି କ'ଣ ପାଇଁ ଲଗେଇଲୁନି ରେ, ସେ ଆଉ କିଛି କହିଲାନି ସିଆନ୍। ତାପରେ ଦେଖନ୍ତୁ ଆସିଗଲୁ ଧୂପକାଠି ନେବାକୁ। ଧୂପକାଠି 2 ପ୍ୟାକେଟ୍ ଆଉ ଗୋଟେ ଫିନାଇଲ୍ ମାତ୍ର 100 ଟଙ୍କାରେ ମିଳୁଥିଲା। ସବୁ ଭଲ ହିଁ ଥିଲା ସେଥିପାଇଁ ସେଇଟା ଆଗ କିଣିଦେଲୁ ଆମେ। ଧୂପକାଠି ଆଉ ସେ ଫିନାଇଲ୍ କିଣିଦେଲୁ। ସେ କିଣିକି 100 ଟଙ୍କା ନେଲେ। 100 ଟଙ୍କା ନେଇକି ଆସିଲୁ। ଆସିଲା ପରେ ଦେଖିଲୁ ସିହାନ୍ କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଦେଖିକି ଆଇସ୍କ୍ରିମ୍ ଖାଇବି। ତାପରେ ଋତୁ ବି ଖାଇଲା ଆଇସ୍କ୍ରିମ୍। ତାପରେ ସେ ମାନଭି ଖାଇଲା। ତାପରେ ଦେଖନ୍ତୁ ଆମେ ଆସିଲୁ ଭାଇ ଏତେ ଲୋକ ମୁଣ୍ଡ ପୁରା ଘାବରା। ଦେଖନ୍ତୁ ମା ଯେଉଁଠି ଉଭା ହେଇଛନ୍ତି ସେଇଠି ପୁରା ପ୍ରବଳ ଲୋକ ଭାଇ ପାଦ ବି ପଡ଼ୁନଥାଏ। ଆଉ ଦେଖନ୍ତୁ ତା ମାମୁଁ ଆଉ ତା'ର ଆଈ ସିହାନ୍କୁ ଧରିଛନ୍ତି। ଆଉ ମୁଁ ଇଆଡ଼େ ଭିଡ଼ିଓ କରିବାରେ ଲାଗିଛି। ଦେଖନ୍ତୁ ଭାଇ ପୁରା ବହୁତ ଲୋକ ପ୍ରବଳ ଲୋକ। ଏଇଠି ମା ଉଭା ହେଇଛନ୍ତି। ସେଠି ଯେଉଁ କୁହୁଳା ବାହାରୁଛି ଏଇଠି ଉଭା ହେଇଛନ୍ତି। ଫାଇନାଲି ଭୋଗ ଆମେ କିଣିଦେଲୁ। ଭୋଗ ଟିକେ କିଣିକିନି କହିଲୁ ଯିବା ଏଥର ମାଆଙ୍କୁ ଟିକେ ଦର୍ଶନ କରିବା ଆଉ ନିଜ ଦୁଃଖ କଷ୍ଟ କଥା କହିବା ବୋଲି। ତାପରେ ବାହାରିଲୁ ସେଠୁ ଚପଲ ଫପଲ ରଖିକି ମାଆଙ୍କୁ ବାହାରିଲୁ। ଦେଖନ୍ତୁ ମା କେତେ ଭିଡ଼ ଭାଇ। ଏଇ ଭିଡ଼ ଭିତରେ ଯିବା ବହୁତ ମୁସ୍କିଲ। ମାଆଙ୍କୁ ସମସ୍ତେ ଦର୍ଶନ କରିବାକୁ ଭୋଗ ଦେବାକୁ ସମସ୍ତେ ଅଛନ୍ତି। ଏଇ ଦେଖ ଚାନ୍ଦୁଆ ଦେଖନ୍ତୁ ଯେଉଁ କୁହୁଳା ଗୁଡ଼ା ଉଠୁଛି ସେ ଚାନ୍ଦୁଆ ଆମର ଯେଉଁଦିନ ନବାହୁଡ଼ା ହେବ ମାନେ 9 ଦିନ ହେବ ସେଦିନ ସେ ଚାନ୍ଦୁଆ ଅଟୋମେଟିକ୍ ହିଁ ଲାଗିବ। ମାଆଙ୍କର ଗୋଟେ ଚମତ୍କାର ଆଶୀର୍ବାଦ ସେଇଟା ଅଟୋମେଟିକ୍ ହିଁ ଲାଗିବ। ଦେଖନ୍ତୁ ଭାଇ ମାନେ କେତେ ଲୋକ ପ୍ରବଳ ଲୋକ ଭାଇ ପୁରା ନିଶ୍ୱାସ ବି ନେଇପାରିବୁନି ଏତେ ଲୋକ। ଭିଡ଼ ପୁରା ବହୁତ ପ୍ରବଳ ପୁରା ଭିଡ଼। ଆଉ ଏଠି ମାଆଙ୍କର ଆଳତି ଚାଲିଛି ଦେଖନ୍ତୁ। ମାଆଙ୍କର ଆଳତି ଚାଲିଛି ଏଠି। ସନ୍ଧ୍ୟା ହେଇଗଲାଣି ତ ମାଆଙ୍କର ଆଳତି ଚାଲିଛି। ଆଉ ଦେଖନ୍ତୁ କେତେ ଲୋକ ଭାଇମାନେ। ଆପଣମାନେ ବି ସମସ୍ତେ ଆସନ୍ତୁ ଦେଖିବାକୁ। ମାଆଙ୍କ ଦର୍ଶନ କରିବାକୁ ଆସନ୍ତୁ। ଏଇଠି ଦେଖନ୍ତୁ ମା ଉଭା ହେଇଛନ୍ତି। ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଫାଇନାଲି ଆମେ ତ ଦର୍ଶନ କରି ଆସିଲୁ ମୁଁ ଆଉ ପ୍ରିୟା। ଏଇ ଦେଖନ୍ତୁ ମାଆଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଇଟିଂରେ କରିଛନ୍ତି ମାଆଙ୍କ ମନ୍ଦିର। ଆମେ ସେ ମନ୍ଦିର ସାଇଡ଼୍ରେ ଛିଡ଼ା ହେଇଥିଲୁ। ଟିକେ ଦୂରରେ ଥିଲୁ କିନ୍ତୁ ମନ୍ଦିର ଆଡ଼େ ଆମେ ଆଉ ଯାଇନୁ ସିଆଡ଼େ। ତାପରେ ଫାଇନାଲି ସେଠୁ ବେଲୁନ୍ ଦେଖନ୍ତୁ ସିହାନ୍ ଦେଖିକି ବେଲୁନ୍ କହିଲା କିଣିବି ବୋଲି। ତାଙ୍କ ମାମୁଁ ତାକୁ ବେଲୁନ୍ କିଣିଦେଲେ। ଆଉ ସେ ବହୁତ ଖୁସି ହେଇଗଲା ବେଲୁନ୍ ଦେଖିକି। ମୋତେ ଅନେଇଲା କହିଲା ବାବା ବେଲୁନ୍ ଦେଖିଲି ଦେଖ। ତାପରେ ଫାଇନାଲି ଦେଖନ୍ତୁ ଦୋଳି କେତେ ସୁନ୍ଦର ଦୋଳି। ସେଠୁ ସିହାନ୍ ଆଉ ମାନଭି କାନ୍ଦିଲେ କହିଲେ ଆମେ ଦୋଳି ଖେଳିବୁ ନା କ'ଣ ଦୋଳି ଖେଳିବ ଆମେ ଟ୍ରେନ୍ ଖେଳିବୁ ବୋଲି କହିଲେ। ତାର ଆମେ ଦେଖିଲୁ କେଉଁଠି ଟ୍ରେନ୍ ଅଛି ଦେଖିଲୁ। ଏଇ ଦେଖନ୍ତୁ ଟ୍ରେନ୍ ଭାଇ ବହୁତ ସୁନ୍ଦର ହେଇଛି। ଟ୍ରେନ୍ରେ ଦୋଳି ଖେଳିବାକୁ ଆସିଲେ। ଟ୍ରେନ୍ରେ ବସି ପଡ଼ିଲେ। ସିହାନ୍ ବି ବସିଛି ଏଠି ଦେଖନ୍ତୁ। ସିହାନ୍ ପୁରା ଭିଡ଼ି ଭାଡ଼ିକି ପୁରା ବସିଛି ଏଠି ଦେଖନ୍ତୁ ଭାଇମାନେ। ବସିଛି ଆଉ 3 ଜଣ ଯାକ ବସିଛନ୍ତି। ସେ ଆଗରେ ବସିଛି ଜଣେ, ଇଏ ପଛରେ ବସିଛି ସିହାନ୍ ମଝିରେ। ସେ ତାକୁ ଋତୁ ବି ସିହାନ୍କୁ ଧରିଛି ନହେଲେ ପଡ଼ି ପୁଡ଼ା ଯିବ ନା ଛୋଟ ଛୁଆଟା କିଛି ଜାଣିନି ସେ ସେଥିପାଇଁ ସେ ଭଲ ବାଗେଇକି ପୁରା ତାକୁ ଆଗରେ ଏମିତି ଧରିଛି। ଆଉ ଭାଇ ଲୋକ ତ ଛୁଆମାନେ ତ ବସିନାହାନ୍ତି। ଏଇ 3 ଜଣ ହିଁ କେବଳ ବସିଛନ୍ତି ମଜା ନେଉଛନ୍ତି ପୁରା। ତାପରେ ଭାଇ ଦେଖନ୍ତୁ ଆସିଗଲୁ ଖାଇବାକୁ। ସିହାନ୍ ଦେଖନ୍ତୁ କେମିତି ବସିଛି ଖାଉଛି। ସେ ବି ଛାଡ଼ୁନି। ସେ ଛୋଟ ହେଲେ ବି କହୁଛି ମୁଁ ବି ଖାଇବି। ତା ବେଲୁନ୍ଟା ଧରିକି ଖାଉଛି। ଠୁଙ୍କା ପୁରି ଖାଇଲୁ ଆମେ। ତାପରେ ମୁଁ ଖାଇଲି। ମୁଁ ବି ଠୁଙ୍କା ପୁରି ଖାଇଲି। ଆଉ ଭାଇ ଖାଇଲେ ଏଗ୍ ରୋଲ୍ ଖାଇଲେ। ଆଉ ଦେଖନ୍ତୁ ଏଠି ସବୁ ବସିଛନ୍ତି ବହୁତ ସାରା ଲୋକ ବସିଛନ୍ତି। ଆଉ
ଏଇ ଦେଖନ୍ତୁ ଠୁଙ୍କା ପୁରୀ ଭାଇ କେମିତି ବନାଉଛନ୍ତି, କେତେ ସୁନ୍ଦର ଦେଖନ୍ତୁ ବନାଉଛନ୍ତି ଠୁଙ୍କା ପୁରୀ, ବହୁତ ବଢ଼ିଆ ବନାଉଛନ୍ତି। ଆଉ ଦେଖନ୍ତୁ ଫାଇନାଲି ତାଙ୍କ ମାମୁଁ ସିହାନ ମାମୁଁ କିନ୍ତୁ ସିହାନକୁ ଧରିକି ଯାତ୍ରା ଦେଖୁଛି। ସିହାନର ସୌଭାଗ୍ୟ ତା ମାମୁଁ କାନ୍ଧ ଉପରେ ଧରିକି ସିହାନକୁ ସବୁଆଡ଼େ ଯାତ୍ରା ଦେଖାଉଛନ୍ତି। ଆଉ ସିହାନ ତ ବଡ଼ ହେଲେ ବହୁତ ଖୁସି ହେବ ଦେଖିଲେ। ତାପରେ ଜିନିଷ କିଣାକୁଣି ପାଇଁ ଆସିଗଲୁ। ଲେଡ଼ିଜ୍ ମାନେ ସବୁ ଜିନିଷ କିଣିବାରେ ବ୍ୟସ୍ତ ହେଇଗଲେ। ଆଉ ଦେଖନ୍ତୁ କେତେ ଲୋକ ସେ ଜିନିଷ କିଣିବାରେ ବି ଭାଇ ପ୍ରବଳ ଲୋକ ଭାଇ, ଏତେ ଲୋକ ଏ ବର୍ଷ ଆଉ ପାଗ ବି ଭଲ ଥିଲା, ବର୍ଷା ହେଇନି। ଆରେ ମୁଁ ସିଆନକୁ ଧରିଲି, ସେ ବଇଁଶୀ ଗୋଟେ ବି କିଣି ସାରିଲାଣି। ଆଉ ଦେଖନ୍ତୁ ଭାଇ ମାନେ ଦେଖନ୍ତୁ ସିଆନକୁ ମୁଁ ଦେଖି କହୁଛି, ସେ ସିଆନ ଇଆଡ଼େ ସିଆଡ଼େ ଅନଉଛି। ଫାଇନାଲି ଉପରକୁ ଅନେଇକିନି ନାଚୁଛି ଟିକେ, କହିଲା ଡିଜେ ମୁଁ ଯିବି ବୋଲି ସେ କହିଲା ମୋତେ ଡିଜେ ଟିକେ ନେଇଦିଅ ବାବା। ଡିଜେ ଦେଖିକିନି କେମିତି ଅନଉଛି ଦେଖ, ମୋତେ କହୁଛି ଡିଜେ ଟିକେ ବାବା ନେଇଦିଅ ମୋତେ। ମୁଁ କହିଲି ହଉ ଠିକ୍ ଅଛି ଯିବା, ରୁହ ବ୍ୟସ୍ତ ହୁଅନି, ଡିଜେ ପାଖକୁ ଯିବା। ଆରେ ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଦେଖନ୍ତୁ ଖେଳୁଛି କେମିତି ସିଆନ ଦେଖନ୍ତୁ, ଏସବୁ ଛିଡ଼ା ହେଇଛନ୍ତି, ତା ମାମୁଁ ଛିଡ଼ା ହେଇଛନ୍ତି, ତା ବୋବା ଛିଡ଼ା ହେଇଛନ୍ତି। ଫାଇନାଲି ଡିଜେ ପାଖକୁ ତାଙ୍କୁ ଆଣିଦେଲି। କହିଲା ଡିଜେ ଦେଖି, ସେ ଭାଇ ଡିଜେ ପୁରା ବହୁତ ପ୍ରିୟ, ଡିଜେ ଦେଖିଲେ ପୁରା ସେ ବହୁତ ଖୁସି। ସେଥିପାଇଁ ସେ ଡିଜେ ପାଖକୁ ଦେଇଦେଲି ତାକୁ। ଆଉ ମୋ ପାଗେଳି ବି ସେ ଭିଡ଼ିଓ କଲା। ଦେଖନ୍ତୁ ସେ କେମିତି ଦେଖୁଛି ପୁରା, ଆଉ ସେଠୁ ଆସୁନି ବି। ମୁଁ କହିଲି ହଉ ନାଚେ ଟିକେ ନାଚେ, ସେ ନାଚୁନି, ଡିଜେଟାକୁ ଅନଉଛି। ଲାଇଟ୍ ଗୁଡ଼ା ଯେଉଁ ଫ୍ଲାସ୍ ହେଉଛି, ସେ ଲାଇଟ୍ ଗୁଡ଼ାକୁ ଖାଲି ଦେଖୁଛି କେମିତି ଅନଉଛି ଦେଖନ୍ତୁ।